ଜଗନ୍ନାଥ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ ପର୍ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍ ପ୍ରିୟ ଦର୍ଶକ ବନ୍ଧୁ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲ୍କୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 1 ଅଗଷ୍ଟ 2022 ଠାରୁ 31 ଅଗଷ୍ଟ 2022 ମଧ୍ୟରେ କ'ଣ ଫଳାଫଳ ରହିଛି ମିଥୁନ ରାଶି ବ୍ୟକ୍ତିମାନେ କୌଣସି ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ଏଥିରେ ଅନେକ ପ୍ରକାର ବାଧା ଆସିବ ଧର୍ମ ବିରୁଦ୍ଧ ଦେଖାଦେବ ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ ବିଶେଷ କରି ମାଦକ ଦ୍ରବ୍ୟ ଆଦି ଠାରୁ ଏ ମାସରେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଅନ୍ୟଥା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି କରିବ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି କୁଟୁମ୍ବ ପରିବାରକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିବ ଧନର ଆଗମନ ଅଛି ବହୁତ ଦିନ ଧରି ଅପେକ୍ଷା କରିଥିବା କାର୍ଯ୍ୟ ସଫଳତା ହେବାକୁ ଯାଉଅଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏତତ୍ ବ୍ୟତୀତ ନିଜର ମାତୃତୁଲ୍ୟ ବ୍ୟକ୍ତି ବା କୌଣସି ମହିଳାଙ୍କ ସହିତ ଧୋକାଧାଡ଼ି କରନ୍ତୁ ନାହିଁ କୌଣସି ମହିଳା ନିଜର ଶାଶୁ ହୁଅନ୍ତୁ ମା ହୁଅନ୍ତୁ ଏମାନଙ୍କୁ ସମ୍ମାନ କରନ୍ତୁ ଆଦର କରନ୍ତୁ ଅନ୍ୟଥା ଅଭିଶପ୍ତ ପ୍ରାପ୍ତି ହୋଇପାରେ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି ଓଭର କନ୍ଫିଡେନ୍ସ ରଖିବା ଉଚିତ ନୁହେଁ ଅନ୍ୟଥା ପ୍ରୋବ୍ଲେମ୍ ଏହି ପ୍ରୋବ୍ଲେମ୍ ଦେଖାଦେବ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ନୂତନ ପ୍ରପର୍ଟି ଗାଡ଼ି ଏବଂ କୌଣସି ଗୃହ ଆପଣ ନିର୍ମାଣ କରିବାକୁ ଚାହୁଁଛନ୍ତି ବା କୌଣସି କିଣିବାକୁ ଚାହୁଁଛନ୍ତି କିଣିପାରନ୍ତି ସଫଳତା ଦେଖାଦେବ ବଡ଼ ଭାଇ ଭଉଣୀମାନଙ୍କ ସହିତ ମନମଳି ଚଳାଇବା ପାଇଁ ଚେଷ୍ଟା କରିବେ କେବେ ବି ଆର୍ଗ୍ୟୁମେଣ୍ଟ କଲେ କୌଣସି ସଫଳତା ମିଳିବ ନାହିଁ ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଜଲ୍ଦବାଜି କରି ବିଶ୍ୱାସ ଏବଂ ଅଧିକ ଆଶାବାଦୀ କରି ଧନ ନିବେଶ କରୁଛନ୍ତି ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରନ୍ତୁ ଓଁ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ ପ୍ରତ୍ୟେକ ଦିନ 2 ଖଣ୍ଡ ହଳଦୀ ନିଜ ପ୍ୟାକେଟରେ ରଖନ୍ତୁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ ଗୋମାତାକୁ ଭୋଜନ ଦାନ କରନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ ଉକ୍ତ ମାସଟି ମଙ୍ଗଳମୟ ହେବ ସଫଳତା ହିଁ ସଫଳତା ଦେଖାଦେବ ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଆଜି ତ ସମୟ ଯାଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ ପୁଣି ଦେଖା ଭାଗ୍ୟ ମଧ୍ୟରେ ଜୟ ଜଗନ୍ନାଥ ନମସ୍କାର ହରିଓଁ।